ସେଦିନ ସୌନ୍ଦର୍ଯ୍ୟରେ ଭରପୁର ଥିଲା ସାତ ଭୟା। ଆଜି ସମୁଦ୍ର ସର୍ବନାଶ କରିବା ପରେ ସୌନ୍ଦର୍ଯ୍ୟ କେବଳ ସ୍ମୃତି ହୋଇ ରହିଛି, ଆଉ ବିସ୍ତୀର୍ଣ୍ଣ ବେଳାଭୂମିରେ ପଡ଼ିଛି ବିପର୍ଯ୍ୟୟର ପଦଚିହ୍ନ। ପ୍ରକୃତିର କରାଳ ରୂପ କେତେ ଯେ ଭୟଙ୍କର ହୋଇପାରେ, ତାହା ସମୁଦ୍ର ଗର୍ଭରେ ଲୀନ ହେବାକୁ ଥିବା ଏ ମନ୍ଦିର ହିଁ ତାର ସଦ୍ୟ ମୁକସାକ୍ଷୀ। ପ୍ରକୃତି ଯେବେ ପ୍ରଳୟ ଆଣେ, ସେବେ ଜନବସତିକୁ ମାଡ଼ିଆସେ, ଆଉ ଘରଦ୍ୱାର ସହ ମନ୍ଦିରକୁ ଭସାଇ ନିଏ। ସାତ ଭାୟା ତ ସମୁଦ୍ର ଆଁରେ ପଶିଗଲାଣି, ଏବେ ଏହି ମା ପଞ୍ଚୁବରାଇଙ୍କ ମନ୍ଦିର ବି ଗଭୀର ସମୁଦ୍ର ଗର୍ଭରେ ଲୀନ ହେବା ଅପେକ୍ଷାରେ ରହିଛି। ଦିନ ଥିଲା ଐତିହ୍ୟ ଓ କିମ୍ବଦନ୍ତୀ ବହନ କରୁଥିବା ସାତ ଭାୟା ଗାଁକୁ ଛୁଟୁଥିଲା ପ୍ରକୃତି ପ୍ରେମୀଙ୍କ ସୁଅ। ସାଗରର ନୀଳରାଶି, ପୂର୍ଣ୍ଣିମା ଓ ଅମାବାସ୍ୟାରେ ଉଠୁଥିବା ଢେଉର ଅପୂର୍ବ ସୌନ୍ଦର୍ଯ୍ୟରେ ନିଜକୁ ପ୍ରକୃତି ସହ ହଜାଇ ଦେବାକୁ ଧାଇଁ ଆସୁଥିଲେ ଲୋକେ। ହେଲେ ପରିବେଶ ଅସନ୍ତୁଳନ, ବିଶ୍ୱ ତାପନ ଓ ଜଳବାୟୁର ଅହେତୁକ ପରିବର୍ତ୍ତନ ଯୋଗୁଁ ସମୁଦ୍ର ମାଡ଼ି ସୀମା ଲଙ୍ଘିଲା, ଆଉ ସ୍ଥଳଭାଗ ଆଡ଼କୁ ମାଡ଼ି ଆସିଲା। ଯାହାପରେ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ 2018 ମସିହାରେ ସରକାର 571 ପରିବାରକୁ ସାତ ଭାୟାରୁ ଆଣି ବଗପାଟିଆଠାରେ ଥଇଥାନ କଲେ। ସାତ ଭାୟାରେ ଥିବା ଏହି ମନ୍ଦିରକୁ କୈବର୍ତ୍ତ ଜାତିର ମହିଳାମାନେ ହିଁ ପୂଜା କରିଥାନ୍ତି, ତେଣୁ ସ୍ଥାନାନ୍ତରଣ ବେଳେ ଲୋକଙ୍କର ଗୋଟିଏ ଜିଦ୍ ଥିଲା, ଯେପର୍ଯ୍ୟନ୍ତ ମାଆଙ୍କୁ ସ୍ଥାନାନ୍ତରିତ ନ କରାଯାଉଛି ସେମାନେ ଏଠାରୁ ଯିବେ ନାହିଁ। ସରକାର ଲୋକଙ୍କ ଦାବିକୁ ମାନି ମାଆଙ୍କୁ ବଗପାଟିଆରେ ସ୍ଥାପନ କଲେ ସତ, ହେଲେ ଏବେ ମୂଳ ମନ୍ଦିର ସମୁଦ୍ର ଆଁରେ ଚାଲିଯିବାକୁ ବସିଛି। ସମୁଦ୍ର ଉଗ୍ରମୁଖା ହୋଇ ପୁରୁଣା ମନ୍ଦିର ସହ ଗଛକୁ ବି ଟାଣି ନେବାକୁ ବସିଛି। ଏବେ ଠାଏ ଠାଏ ନଡ଼ିଆ ଗଛ ଖାଲି ଦେଖାଯାଉଛି। ପ୍ରକୃତିର ପ୍ରଚଣ୍ଡ ରୋଷର ଶିକାର ହୋଇ ସାତ ଭାୟାର ଐତିହ୍ୟ, କିମ୍ବଦନ୍ତୀ, କୀର୍ତ୍ତିରାଜି ସବୁ ଲୀନ ହେଉଥିବା ଏ ନଳକୂପ ସାକ୍ଷୀ ରହିଛି। ପ୍ରକୃତିର ଉର୍ଦ୍ଧ୍ୱରେ କେହି ନୁହନ୍ତି, ତେବେ ଆସନ୍ତୁ ବେଳ ଥାଉ ଥାଉ ସଜାଗ ହୋଇଯିବା, ନହେଲେ ସାତ ଭାୟା ପରି ଦିନେ ପ୍ରକୃତିର ଏମିତି ରୋଷ ଆମକୁ ସାମ୍ନା କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ସକାଳ ଖବର।